ଆନୁ ଗାଧି କରି ଗୋଟେ ପୁଡ଼ାନୁ ସେ ମୋ ନାତି ଚାକେ ଭାତ ଖାଇବାର ଲାଗି ଅମଲେଟ୍ କଲେ ଅମଲେଟ୍ ବନାଲୁ ବୋଲେ ପ୍ଲାଷ୍ଟିକ ବାଟ ସେଟା ଜନା ପଡ଼ିଲା ବୋଲେ ଦେଖୁ ଚାରି ଭିତରେ ଆଜି ଛିଡ଼ବାର ନାହିଁ ତ କେହି ତାକୁ ଗୋଟେ ପକେଇ ଦେଲୁ ଫେର୍ ଗୋଟେ ବନାଲୁ ଦେଖୁ ତ ବୋଲି ଫେର୍ ଗୋଟେ ବନାଲୁ ବୋଲେ ଏମିତି ହେଲା ବୋଲେ ଦେଖେ ଅଙ୍ଗନବାଡ଼ି ମାଷ୍ଟରକେ ଫୋନ୍ କରେ ହଁ ଫୋନ୍ ଫୋନ୍ ଯେତେ ବୋଲେ ଆର ଦେଖବା ବୋଲି ହୁଁ ତାହେଲେ ଫେର ନେଇକି ଗଲୁ ହଁ ସେନୁ ଆଉ ଗୋଟେ ଦୁଇଟା କରି ଦେଖିଲେ କେଁ ଆସିବା ବୋଲେ ଘର ଆସିଲେ ତାକୁ ଗୋଟେ କଲୁ ହଁ ଫେର୍ ଘର କଲୁ ଫେର୍ ସେମିତି ହେଲା प्लास्टिक अंडा बोले डाउट करते ना पड़ने हाँ प्लास्टिक अंडा बोले डाउट अच्छे अंडा के लेकर टेस्ट करा अच्छा लोके असुविधा पड़ी है ना ठीक है।